ଆସନ୍ତୁ ଆଜି ଆମେ ବନେଇବା ବନ୍ଧାକୋବି ମଞ୍ଚୁରିଆନ୍ ରେସିପି ତ ଚାଲନ୍ତୁ ଆଉ ଡେରି କରିବା ନାହିଁ ଏବେ ଆମେ ଆମ ପ୍ରସ୍ତୁତି ପ୍ରଣାଳୀକୁ ଯିବା ତ ଏଠି ଦେଖନ୍ତୁ ମୁଁ ବନ୍ଧାକୋବିକୁ ଛୁନ ଛୁନ କରି କାଟି ନେଇଛି ଏବଂ ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଗାଜର ନେଇଛି ଏବଂ ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଏବଂ କିଛି ହଳଦୀ ଗୁଣ୍ଡ କିଛି ଗରମ ମସଲା ଏବଂ ଅଦା ରସୁଣ ଛେଚା କର୍ଣ୍ଣଫ୍ଲୋର ଗୁଣ୍ଡ ଅଳ୍ପ କିଛି ଅଳ୍ପ କିଛି ମଇଦା ଗୁଣ୍ଡ ଏବଂ ଅଳ୍ପ କିଛି ବେସନ ନେଇଛି ତାକୁ ପକାଇ ଏବେ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା ଦେଖନ୍ତୁ ଏବେ ଆମେ ସବୁ ତିକ ଭଲ ଭାବରେ ଗୋଳାଇ ନେଲେ ଏବେ ଆମେ ଛୋଟ ଛୋଟ ବଲ କରି ଆମେ ଏବେ ତାକୁ ଗରମ ତେଲରେ ପକାଇବା ତାକୁ ଏବେ ଆମେ ଭଲ ଭାବରେ ରେଡ଼ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା ଏଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା ଦେଖନ୍ତୁ ଏଇଭଳି ଭାବେ ତାକୁ ଆମେ ପାଞ୍ଚରୁ ସାତ ମିନିଟ ଏଇଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା ଏଠି ଆମେ ମଞ୍ଚୁରିଆନ୍କୁ ଆମେ ଟିକେ ଟିକେ ସମୟରେ ତାକୁ ଏଭଳି ଲେଉଟ ପାଲଟ କରିବା ଦେଖନ୍ତୁ ସେ ଯେମିତି ଚାରିଆଡ଼ୁ ଭଲ ଭାବରେ ସିଝିଯିବ ଏବେ ଆମର ମଞ୍ଚୁରିଆନ୍ ଗୁଡ଼ିକ ଭଲ ଭାବରେ ହୋଇଯାଇଛି ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରି ନେବା ଏବଂ ଆମେ କଡ଼େଇରେ ଅଳ୍ପ କିଛି ତେଲ ବସାଇବା ଏବେ ଆମେ ସେଥିରେ କଟାଯାଇଥିବା ରସୁଣ ଅଳ୍ପ କିଛି ନେବା

এব আমে সেই অলপ কিছু টমেট চছ পকাই অলপ কিছু চ'য়া চছ পকাই স্বাদ অনুসাৰে অলপ কিছু লুণ পকাই কিছু গোলমৰিচি গুণ্ড পকাই আমি কৰ্ণফ্ল'ৰ গুণ্ডৰ পানী কৰিলে তাক আমি পকাই নবা এখন আমি ভাল ভাৱেৰে মিছাই না তাপরে আমি আমরা ছণা যাই মঞ্চুয়ান পকাই তা আমি ভালোভাবে এবার ধনিয়া পত্র পকাই ধনিয়া পত্র পকাই তা আমি এইভাবে ভালোভাবে মিশাই ন করেই কড়াইকে আমি এইভাবে কড়াই টিক তা আমি ভালোভাবে মিশাই নামা যা দ্বারা কি আমার ভালোভাবে মঞ্চুয়ান গ্রেভি সাগে মিক্স হয়ে যাব

লাইক সেয়ার সবসক্রাইব করা ভুল